ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ ଗତ 2 ମାସ ଧରି ଏ ମଣ୍ଡିକୁ ଯାଉଛି ଏବଂ ତାକୁ ଓଡ଼ିଶାର ଚାଷୀମାନଙ୍କ ପଛରେ ଠିଆ ହୋଇଛି। ଯେଉଁ ଅବ୍ୟବସ୍ଥା ମଣ୍ଡିରେ ଅଛି, ଇଏ ଦୁର୍ଭାଗ୍ୟଜନକ ଘଟଣା। ଗଜପତି ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା 40% ଧାନ ଉଠିନାହିଁ। ଟୋକନ୍ ପାଇଛନ୍ତି କିନ୍ତୁ ଧାନ ଉଠେଇନାହାନ୍ତି। ଇଏ ସରକାରଙ୍କର, ବିଶେଷ କରି ଜିଲ୍ଲା ପ୍ରଶାସନ, ଏଥିରେ କେଉଁଠି ନା କେଉଁଠି ସାଣ୍ଟଗାଣ୍ଠ ଅଛି ମିଲର୍ମାନଙ୍କ ସହିତ। ଅପରପକ୍ଷରେ PDS ଚାଉଳ, ଇଏ ମଧ୍ୟ ଲୋକଙ୍କ ପାଖରେ ଲୋକଙ୍କୁ ନ ଦିଆଯାଇକି ସେ ରିସାଇକ୍ଲିଂ ହେଉଛି, ଯାହା ଏଠି ଲୋକଙ୍କ ପାଖରୁ ଯେଉଁ ଅଭିଯୋଗ ମିଳୁଛି। ତ ନିଶ୍ଚିତ ରୂପେ ଇଏ ଘଟଣାକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱର ସହ ନେଇଛି। ଏବେ ଏବେ କଥା ହେଇଛୁ, କଲେକ୍ଟର ମହୋଦୟ କହିଛନ୍ତି ଆସନ୍ତା 10 ଦିନ ଭିତରେ ଆସିଓର୍ଡ଼ କରିଛନ୍ତି, ମୋତେ ଆମ ବିରୋଧୀ ଦଳ ନେତାଙ୍କୁ ବି ଆସିଓର୍ଡ଼ କରିଛନ୍ତି ଯେ 10 ଦିନ ଭିତରେ ସମସ୍ତ ଧାନ ଉଠିବ। ଯଦି 10 ଦିନ ପରେ ନ ଉଠେ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଚାଷୀମାନଙ୍କ ସହ ଆସିବ। ନାଇଁ, ନିଶ୍ଚିତ ରୂପେ ଯଦି ଏଭଳି କେହି ଜନପ୍ରତିନିଧିଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ କରୁଥାଏ, ସେ ଅଧିକାରୀଙ୍କୁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାଙ୍କର ହିସାବ କିତାବ କରିବ।